ଆମର ଯେଉଁ ସେଡ୍ୟୁଲ୍ ଅନୁସାରେ 8ଟାରେ ଆମର ପୋଷ୍ଟାଲ୍ ବ୍ୟାଲଟ୍ କାଉଣ୍ଟିଂ ଆରମ୍ଭ ହେଲା, 8:30ଟାରେ ଆମର ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଲା, ଏବଂ ଏଇଠି ଆମେ ଯେଉଁ ଦେଖାଉଛୁ ଏଇଟା ହେଉଛି ଦ ମୋଷ୍ଟ ଅଥେଣ୍ଟିକ୍। କିନ୍ତୁ ଆକ୍ଚୁଆଲି ମୁଁ ମଝିରେ ପଠାଇଥିଲି ଚେଞ୍ଜ କରିବା ପାଇଁ, ଆ ଅପେକ୍ଷା ECI.results.gov.in ହେଉଛି ଫାଷ୍ଟର୍। ଇନଫ୍ୟାକ୍ଟ ହଁ, ସେଇଟା ବି ଦେଖିପାରିବେ, ଏଇଟା ଫାଷ୍ଟ ଟାଇମ୍ ପାଇଁ ECI କରୁଛନ୍ତି। ଆଉ ସବୁଠୁ ଆଉ ଗୋଟେ ସିମ୍ପଲ୍ କଥା ହେଉଛି, ଯଦି ଆପଣ ଭୋଟର ହେଲ୍ପଲାଇନ୍ ଆପ୍ ଯଦି ଡାଉନଲୋଡ଼୍ କରିଥିବେ, ଯେଉଁଟାରେ ଆପଣମାନେ ନିଜର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ, କେଉଁ ବୁଥ୍ରେ ଅଛି ଦେଖନ୍ତି, ସେଇଟା ହେଉଛି ଆହୁରି ଫାଷ୍ଟର୍। ମାନେ ଯଦି ବର୍ତ୍ତମାନ ଭୋଟର ହେଲ୍ପଲାଇନ୍ ଆପ୍ ଅନୁସାରେ ଦେଖିବେ, ଓଡ଼ିଶାରେ 147ଟା ବିଧାନସଭା କ୍ଷେତ୍ରରୁ ଏ ପର୍ଯ୍ୟନ୍ତ 51ଟିର ଟ୍ରେଣ୍ଡ ଆସିଛି, ଏବଂ ସେଥିରୁ ଭାରତୀୟ ଜନତା ପାର୍ଟି ଲିଡ଼୍ କରୁଛି 30ଟାରେ, ବିଜୁ ଜନତା ଦଳ ଲିଡ଼୍ କରୁଛି 14ଟାରେ, ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ 5ଟିରେ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଷ୍ଟ 1ଟିରେ, ଏବଂ ଇଣ୍ଡିପେଣ୍ଡେଣ୍ଟ ହେଉଛି 1ଟିରେ। ଏଇ ଆକ୍ଚୁଆଲି ଏ ସବୁ ହେଉଛି ଆକ୍ଚୁଆଲି ଆମକୁ କହିଥିଲି ଗତକାଲି, ରିଟର୍ଣ୍ଣିଂ ଅଫିସର ମାନେ ଏନ୍କୋର୍ ବୋଲି ଗୋଟେ ସିଷ୍ଟମରେ ଯାହା ଏଣ୍ଟ୍ରି କରନ୍ତି ତାକୁ ଆମେ ବି ସେଇଟା ବି ଦେଖୁ, କାରଣ ଆମେ ଯେହେତୁ ଆଜି କାଉଣ୍ଟିଂ ଡେ ଅଛି, ଆମେ କୌଣସି ଆରୋମାନଙ୍କୁ ମଧ୍ୟ କିଛି ଫୋନ୍ ଫାନ୍ କରୁନା ଯେ କେଉଁଠି କ'ଣ ହେଲା, ଆମେ କିଛି ବିକଜ୍ ନୋବଡ଼ି ଇଜ୍ ଆଲାଉଡ଼୍ ଟୁ ଟେକ୍ ଫୋନ୍ସ ଇନ୍ସାଇଡ୍। ଅଫକୋର୍ସ ଦ ଆରୋ ଏଆରଓ କ୍ୟାନ୍ ଟେକ୍, ବଟ୍ ଦ୍ୟାଟ୍ ଇଜ୍ ଓନ୍ଲି ଫର୍ ସ୍ପେସିଫିକ୍ ପର୍ପସ୍, ୱି ଡୋଣ୍ଟ ଡିଷ୍ଟର୍ବ ଦେମ୍। ଏବଂ ଯଦି ଆପଣ ଭୋଟ୍ ସେୟାର ଦେଖିବେ, ଯେଉଁଟା ମୁଁ 10 ମିନିଟ୍ ତଳେ ଦେଖିଥିଲି, ଆମର ଆସେମ୍ବଲିରେ ଭୋଟ୍ ସେୟାର 3ଟି ପ୍ରମୁଖ ରାଜନୈତିକ ଦଳର ଥିଲା, ବିଜେପି 41.88%, ବିଜେଡ଼ି 39.66%, ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 11.83%। ତାପରେ ଯଦି ପାର୍ଲାମେଣ୍ଟର ଆପଣ ଟ୍ରେଣ୍ଡ ଦେଖିବେ, ମୁଁ ଆପଣଙ୍କୁ ଲାଇଭ ଦେଖାଇ ଦେଇପାରିବି, ପାର୍ଲାମେଣ୍ଟରେ ମୁଁ ଯେଉଁ ଜଷ୍ଟ ଆସିଲା ପୂର୍ବରୁ ମୁଁ ଯେଉଁ ନେଇଥିଲି ଯେ ଆମର 15ଟିର ଟ୍ରେଣ୍ଡ ଆସିଛି, ସେଥିରେ ବିଜେପି 10ଟିରେ ଲିଡ଼୍ କରୁଛନ୍ତି, ବିଜେଡ଼ି 3ଟିରେ ଲିଡ଼୍ କରୁଛନ୍ତି, ଆଇଏନ୍ସି 2ଟିରେ, ଏବଂ ଭୋଟ୍ ସେୟାର ବିଜେପିର 45.35%, ବିଜେଡ଼ି 35.02%, ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 14.64%। ତେଣୁ ଦୁଇଟା ମାନେ ମୋର କହିବା କଥା ହେଲା ରେଜଲ୍ଟ ବିଷୟରେ, ମାନେ ମୁଁ ଯାହା ଦେଖିବି ଆପଣମାନେ ବି ସେଇଟା ଦେଖିପାରିବେ ଏଠି। ଆଉ ଯଦି ECIର ଯେଉଁ ସାଇଟ୍ ଅଛି ରେଜଲ୍ଟ ସାଇଟ୍, results.ECI.gov.in, ସେଥିରେ ଆପଣ ତାର ସବୁ କଲର୍ କୋଡିଂ ବି ଅଛି, ମାନେ ସେଠି ଆପଣ କ୍ଲିକ୍ କଲେ ସବୁ ଦେଖିପାରିବେ, ଭୋଟ୍ ସେୟାର ଦେଖିପାରିବେ, କିଏ ଲିଡ଼୍ କରୁଛନ୍ତି ସବୁ ଦେଖିପାରିବେ, କେଉଁ ପାର୍ଟିର କେତେ ଭୋଟ୍ ସେୟାର। ବର୍ତ୍ତମାନ ତ ପ୍ରିଲିମିନାରୀ ଅଛି, ଇଟ୍ ୱିଲ୍ ଏଭ୍ରିଥିଙ୍ଗ ୱିଲ୍ ମାନେ ଆଜ୍ ୱି ପ୍ରୋଗ୍ରେସ୍ ଇଟ୍ ୱିଲ୍ କିପ୍ ଅନ୍ ସେଣ୍ଡିଂ, ବଟ୍ ଇନିସିଆଲି ଆମର ଏ ଯେଉଁ ଡାଟା ଏଣ୍ଟ୍ରି ଟିକେ ଏନ୍କୋର୍ରେ ଟିକେ ସ୍ଲୋ ହୁଏ, କାରଣ ଏଇଟା ନୂଆ 5 ବର୍ଷ ପରେ ଓଡ଼ିଶାରେ ନିର୍ବାଚନ କରାଯାଉଛି, ସେଥିପାଇଁ ସେମାନେ ଆଗେ ଯେଉଁ ପ୍ରତି ଟେବୁଲ୍ରୁ ରେଜଲ୍ଟ ଆସିବ ତାକୁ ତାପରେ ଅବଜର୍ଭର ତାକୁ କ୍ରସ୍ ଚେକ୍ କରିବେ, ଏନ୍କୋର୍ରେ ତାପରେ ସେଇଟା ଏଣ୍ଟ୍ରି ହେବ, ତାପରେ ତାକୁ ଅବଜର୍ଭର ତାଙ୍କ ପାଖରେ ମାଇକ୍ରୋ ଅବଜର୍ଭର ଥିବେ, ସିଏ ସବୁ ଚେକ୍ କରିକି ଅବଜର୍ଭର ସାଇନ୍ କଲା ପରେ ହିଁ ସେଇଟା ଏନ୍କୋର୍ରେ ଯାଇକି ଫାଇନାଲ୍ ହୁଏ, ଏବଂ ଏନ୍କୋର୍ରେ ଫାଇନାଲ୍ ହେଲା ପରେ ସେଇଟା ପବ୍ଲିକ୍ ଡୋମେନ୍କୁ ଆସେ। ସୋ ପ୍ଲିଜ୍ ହାଭ୍ ୟୋର୍ ପେସେନ୍ସ, ଆଣ୍ଡ ଇନିସିଆଲି ଦ ରେଜଲ୍ଟ ଟ୍ରେଣ୍ଡସ୍ ୱିଲ୍ ବି ସ୍ଲୋ, ବଟ୍ ଆଜ୍ ଦ ଡେ ପ୍ରୋଗ୍ରେସେସ୍ ୟୁ ୱିଲ୍ ଗେଟ୍, ଆଣ୍ଡ ଦେର୍ ଇଜ୍ ନୋ ନିଡ଼୍ ଟୁ ହାଭ୍ ଏନି ମାନେ ଆପ୍ରିହେନ୍ସନ୍ କି କାଉଣ୍ଟିଂ ଡିଲେ ହେବ ବା କ'ଣ କିଛି, ସବୁଠି ସୁରୁଖୁରୁରେ କାଉଣ୍ଟିଂ ଚାଲିଛି। ମୁଁ କାଲି ଯେଉଁ କହିଥିଲି ସଫିସିଏଣ୍ଟ ବନ୍ଦୋବସ୍ତ, ସବୁ ଲଜିଷ୍ଟିକ୍ସ ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। ଓକେ, ଥ୍ୟାଙ୍କ୍ ୟୁ।